ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ ଏହି ପ୍ରାର୍ଥନା ସହିତ ଆମେ ସମସ୍ତେ ଅଳ୍ପେ ବହୁତ ଜଡ଼ିତ କିନ୍ତୁ ଏହାର ରଚୟିତାଙ୍କ ସମ୍ପର୍କରେ ଅଧିକାଂଶ ଲୋକ ହୁଏତ ବେଶି କିଛି ଜାଣିନଥିବେ ଯେତେବେଳେ ଆମେ ଆହେ ଦୟାମୟ ବିଶ୍ୱବିହାରୀ କଥା ମନେ ପକାଉ ସେ ସମୟରେ ସାମ୍ନାକୁ ଆସନ୍ତି ଏହି ପ୍ରାର୍ଥନାର ରଚୟିତା ରାମକୃଷ୍ଣ ନନ୍ଦ ଶ୍ରୀଯୁକ୍ତ ନନ୍ଦ 1906 ଫେବୃଆରୀ 5 ତାରିଖରେ କଟକ ଜିଲ୍ଲାର ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାଇରୋଇ ଗାଁରେ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 28, 1994 ଏହି ମହାନ ଶିଶୁ ସାହିତ୍ୟିକଙ୍କର ପରଲୋକ ହୋଇଥିଲା ଗାଁ ଚାଟଶାଳୀରୁ ରାମକୃଷ୍ଣ ନନ୍ଦ ପାଠପଢ଼ା ଆରମ୍ଭ କରିଥିଲେ କଟକ ରେଭେନ୍ସା କଲିଜେଟ୍ ସ୍କୁଲରେ ମେଟ୍ରିକ୍ ପଢ଼ୁଥିବା ବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଦେଶର ମୁକ୍ତି ଆନ୍ଦୋଳନ ଦ୍ୱାରା ଅନୁପ୍ରେରିତ ହୋଇ ପାଠପଢ଼ା ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ପ୍ରଥମେ ବଡ଼ଚଣା ଅଞ୍ଚଳରେ ଓ ପରେ କୁଦାନଗରୀ ଆଶ୍ରମ କଟକର ସ୍ୱରାଜ ଆଶ୍ରମ ଏବଂ ଗୋପବନ୍ଧୁ ଚୌଧୁରୀ ଓ ଜଗତସିଂହପୁରର ଅଳକାଶ୍ରମରେ ରହି ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରିଥିଲେ ସ୍କୁଲରେ ପଢ଼ୁଥିବା ବେଳେ ଚନ୍ଦ୍ରିକା ନାମକ ଏକ ହାତଲେଖା ପତ୍ରିକାରେ ରାମକୃଷ୍ଣ ନନ୍ଦ ନିୟମିତ ଭାବରେ ଲେଖୁଥିଲେ ଅଳକାଶ୍ରମରେ ଥିବାବେଳେ ସେଠାରୁ ପ୍ରକାଶ ପାଉଥିବା ଅଳକା ନାମକ ହାତଲେଖା ପତ୍ରିକାରେ ଗପ ଓ କବିତା ଲେଖିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ପତ୍ରିକାଟି ତାଙ୍କ ହସ୍ତାକ୍ଷରରେ ଲେଖାଯାଇଛି ଓ ସେ ପ୍ରଚ୍ଛଦ ଅଙ୍କନ କରି ତାହାକୁ ବିଭିନ୍ନ ରଙ୍ଗରେ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ରାମକୃଷ୍ଣ ନନ୍ଦ ଶିଶୁ ସାହିତ୍ୟ ପତ୍ରିକା ସଂସାର ପ୍ରକାଶ କରୁଥିଲେ ଜୀବନୀ ପୁସ୍ତକ ତୁଳସୀଦାସ ଆତ୍ମଜୀବନୀ ଜୀବନ ତରଙ୍ଗ ଶିଶୁ ସାହିତ୍ୟ ପୁସ୍ତକ ଝୁମୁକା 6 ଗଳ୍ପ ସିରିଜ 18 ଫୁଲ ସୁବର୍ଣ୍ଣସେଉ ପ୍ରକୃତିର ଗଳ୍ପପୁରୀ ଆମ ଜାତୀୟ ପଶୁ ଓ ପଞ୍ଚତନ୍ତ୍ର କାହାଣୀ ଜ୍ଞାନବିଜ୍ଞାନମୂଳକ ପୁସ୍ତକ ବିଜ୍ଞାନ କୁହୁକ ଓ ଜୀବନ ରହସ୍ୟ ପାଠ୍ୟପୁସ୍ତକ ସାହିତ୍ୟ ସୋପାନ ସାହିତ୍ୟ ବୋଧ ଓ ପାଠ ସୋପାନ ଆଦିର ସେ ରଚୟିତା ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ରାମକୃଷ୍ଣ ନନ୍ଦଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇଛି ଏହି ପ୍ରାର୍ଥନାଟି ତାଙ୍କ ରଚିତ ଝୁମୁକା ବହିରେ ସ୍ଥାନ ପାଇଛି ସାହିତ୍ୟ ସୋପାନ ତୃତୀୟ ଭାଗ ପୁସ୍ତକରେ ଏହି ପ୍ରାର୍ଥନାଟି ସଂକଳିତ ହୋଇଛି ଝୁମୁକାରେ 107 ଶିଶୁ କବିତା ରହିଛି ବହିଟି 1980 ପ୍ରକାଶିତ ଝୁମୁକା ଶିଶୁ କବିତା ସଂକଳନ ପାଇଁ ରାମକୃଷ୍ଣ ନନ୍ଦ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଝୁମୁକାରେ ସ୍ଥାନ ପାଇଥିବା ଅଧିକାଂଶ କବିତା ପ୍ରାଥମିକ ଶ୍ରେଣୀର ପାଠ୍ୟପୁସ୍ତକରେ ପ୍ରକାଶିତ ହୋଇଥିଲା ଭକ୍ତିମୂଳକତା ଦୃଷ୍ଟିରୁ ଆହେ ଦୟାମୟ ବିଶ୍ୱବିହାରୀ ଶିଶୁ କବିତାଟି ବେଶ୍ ଜନପ୍ରିୟ ଆଜି ମଧ୍ୟ ଗ୍ରାମାଞ୍ଚଳର ସ୍କୁଲମାନଙ୍କରେ ଏହା ପ୍ରାର୍ଥନା ଭାବେ ଗାନ କରାଯାଉଛି ଏହାର ଜନପ୍ରିୟତା କବିଙ୍କର ପ୍ରତିଭାର ପରିମାପକ କବିତାଟି ସରଳ ଭାଷାରେ ରଚିତ ସଚ୍ଚରିତ୍ର ଗଠନ ପାଇଁ ଶିଶୁକଣ୍ଠରେ କବିତାଟି ଯେମିତି ଏକ ସତ୍ୟ ପାଠ କବି ଲେଖିଛନ୍ତି ସତ କହିବାକୁ କିଆଁ ଡରିବି ସତ କହି ପଛେ ମଲେ ମରିବି ମୋତେ ଏତିକି ଶିଖାଅ ସାଇଁ ହେ ମୋର ଧନ ଜନ ଲୋଡ଼ା ନାହିଁ ହେ ଏହି ଗୀତଟି ଏକାଦଶାକ୍ଷର ନିୟମରେ ଲିଖିତ ଯତିପାତର ନିୟମ ଦୃଷ୍ଟିରୁ ଏହା ଚକ୍ରକେଳି ରାଗର ନମୁନା ଏହି ପ୍ରାର୍ଥନାଟି ଗାନ୍ଧୀଙ୍କର ସାବରମତୀ ଆଶ୍ରମର ପ୍ରାର୍ଥନା ସଭାରେ ବୋଲାଯାଉଥିଲା ଶିଶୁମାନଙ୍କୁ ନୀତିନିଷ୍ଠ ଚରିତ୍ରବାନ ହେବା ପାଇଁ ପ୍ରେରଣା ପ୍ରଦାନ କରିବା ସହିତ ଈଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିବା ପାଇଁ ଏହି ପ୍ରାର୍ଥନାଟି ପ୍ରେରଣା ଯୋଗାଇଥାଏ ବ୍ୟୁରୋ ରିପୋର୍ଟ ଅର୍ଗସ ଟିପଚ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।